ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଷ୍ଟଡି ମୋଟିଭେସନର ପାର୍ଟ 3କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେମାନେ ପୂର୍ବ ପାର୍ଟରେ ଗୋଲ୍ ସେଟ୍ କରିସାରିଥିଲେ। ସମସ୍ତେ ସମସ୍ତଙ୍କ ଗୋଲ୍ ସେଟ୍ କରନ୍ତି ସତ, କିନ୍ତୁ ସେଇ ଗୋଲ୍ ପାଇଁ, ସେଇ ଗୋଲ୍କୁ ଆଚିଭ୍ କରିବା ପାଇଁ କେବେ ବି କୌଣସି କାମ କରନ୍ତିନି। ନିଜର 100% କେବେ କେଉଁ କାମରେ ଦିଅନ୍ତିନି। ଏଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏ। ଯଦି ଆପଣଙ୍କର ବି ସେଇ ପ୍ରୋବ୍ଲେମ୍ ହେଉଛି, ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ପ୍ରତ୍ୟେକ ମଣିଷଙ୍କ ଜୀବନରେ ଦୁଇ ଦୁଇଟି ଚଏସ୍ ଆସେ ପ୍ରତି ମୁହୂର୍ତ୍ତରେ। ଗୋଟେ ଭଲ କରିବାର ଚଏସ୍ ଦେବ ଆଉ ଗୋଟେ ଖରାପ କରିବାର ଚଏସ୍, ଗୋଟେ କିଛି କରିବାର, ବଡ଼ କାମ କରିବାର ଚଏସ୍, ଆଉ କିଛି ନ କରିକି ଶୋଇ ରହିବାର ଚଏସ୍ ଗୋଟେ ଆସେ। ଆପଣଙ୍କୁ ସବୁବେଳେ ମନେ ରଖିବାର ଅଛି ଗୋଟେ କଥା କି ଆପଣ ଯାହା ଭାବନ୍ତି, ଆପଣ ସେୟା କେବେ ବି ହେବେନି। ଆପଣ ଯେତେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ନା କାହିଁକି, ଆପଣଙ୍କୁ କାର୍ଯ୍ୟ କରିବାକୁ ହେବ, ତା ଉପରେ କାମ କରିବାକୁ ହେବ, ତାପରେ ଯାଇକି ଆପଣ ସେ ଲକ୍ଷ୍ୟରେ ପହଞ୍ଚିବେ। ଆପଣଙ୍କ ଲକ୍ଷ୍ୟ ଯାହା ବି ଥାଉ ନା କାହିଁକି, ଆପଣଙ୍କୁ ସେଇ ଲକ୍ଷ୍ୟ ପଥରେ ଯାଇକି କିଛି କାମ କରିବାକୁ ପଡ଼ିବ, ତାପରେ ଯାଇକି ଆପଣ ଲକ୍ଷ୍ୟରେ ପହଞ୍ଚିବେ। ସମସ୍ତେ ଚାହାନ୍ତି ରାତାରାତି କିଛି ତାଙ୍କ ଜୀବନରେ ଅଦ୍ଭୁତ ରକମର ଘଟୁ, ଯାହାଫଳରେ ସେମାନେ ପରିବର୍ତ୍ତନ ହେଇଯାଆନ୍ତୁ। କିନ୍ତୁ ରାତାରାତି କେହି କେବେ ପରିବର୍ତ୍ତନ ହେଇପାରନ୍ତି ନାହିଁ। ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ହିଁ ଡିସାଇଡ଼୍ କରିବାକୁ ପଡ଼ିବ, ଆପଣ ଭଲ କାମ କରିବେ ନା ସେମିତି ଶୋଇ ରହିବେ। ଷ୍ଟୁଡେଣ୍ଟମାନଙ୍କ ଜୀବନରେ ପ୍ରତି ମୁହୂର୍ତ୍ତ ହେଲା ଇମ୍ପୋର୍ଟାଣ୍ଟ। ଆପଣ ଯଦି ପ୍ରକୃତରେ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରତି ମିନିଟ୍ରେ ଠିକ୍ ଡିସିସନ୍ ନେବାକୁ ପଡ଼ିବ। ଆପଣଙ୍କ ପାଖରେ ସବୁବେଳେ ଦୁଇଟି ଚଏସ୍ ଥିବ। ଆଇଦର ଆପଣ ସାଙ୍ଗମାନଙ୍କ ସହିତ ଫୋନ୍ରେ ଟାଇମ୍ ପାସ୍ କରିପାରନ୍ତି ଅର୍ ପାଠ ପଢ଼ିପାରନ୍ତି। ଆପଣଙ୍କୁ ସେଇଟା ଡିସାଇଡ଼୍ କରିବାକୁ ପଡ଼ିବ। ସବୁ ମୁହୂର୍ତ୍ତରେ ଆପଣଙ୍କୁ ନିଜେ ଡିସାଇଡ଼୍ କରିବାକୁ ପଡ଼ିବ, ଆପଣ ଟିଭି ଦେଖିବେ ନା ପାଠ ପଢ଼ିବେ, ଆପଣ ମୋବାଇଲ୍ ଦେଖିବେ ନା ପାଠ ପଢ଼ିବେ, ଆପଣ ହ୍ୱାଟ୍ସଅପ୍, ଫେସବୁକ୍ ଏସବୁ ୟୁଜ୍ କରିବେ ନା ପାଠ ପଢ଼ିବେ। ଏଇ ଟାଇପ୍ର ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଦୁଇ ଦୁଇଟା ରାସ୍ତା ମିଳିବ। ଆପଣ ତା ଭିତରୁ ଗୋଟେ ଚୁଜ୍ କରିବେ ଆଉ ସେଇ ରାସ୍ତାରେ ଯାଇକି ଆପଣ ଲକ୍ଷ୍ୟ ପାଖରେ ପହଞ୍ଚିପାରିବେ। ଯଦି ଆପଣ ଠିକ୍ ରାସ୍ତା ଚୁଜ୍ କରୁଛନ୍ତି, ତେବେ ଆପଣଙ୍କ ଲକ୍ଷ୍ୟ ପଥ, ଆଗାମୀ ଆସୁଥିବା ଦିନରେ ଯେଉଁ ଲକ୍ଷ୍ୟ ଆପଣଙ୍କର ଅଛି, ସେଇଟା ଫୁଲଫିଲ୍ ହେବ। କିନ୍ତୁ ଯଦି ଆପଣ ଭୁଲ ରାସ୍ତା ଚୁଜ୍ କରିବେ, ତେବେ ତାକୁ ବି ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ତା'ର ପରିଣାମ ଆଉ କେହି ବି ଭୋଗିବେନି। ଦିନ ସାରା ଆପଣଙ୍କୁ ହଜାରଟା ଡିସିସନ୍ ନେବା ଦରକାର ନାହିଁ, ଆପଣଙ୍କୁ ହଜାର ପ୍ଲାନିଂ କରିବା ଦରକାର ନାହିଁ। ବାସ୍ ଗୋଟେ ପ୍ଲାନିଂ କରନ୍ତୁ ଆଉ ତାକୁ ହିଁ ଫଲୋ କରନ୍ତୁ, ଆଉ ତାକୁ ଆପଣଙ୍କୁ ଯେତେ କଷ୍ଟ ପଡ଼ୁ, ସେ ପ୍ଲାନିଂକୁ ଆପଣ ଫୁଲଫିଲ୍ କରନ୍ତୁ। ମଣିଷ ଯେତେବେଳେ ନିଜେ ନିଜ ନଜରରେ ଉପରକୁ ଉଠିଯିବ, ନିଜେ ନିଜ ସହ କରୁଥିବା କମିଟମେଣ୍ଟକୁ ଫୁଲଫିଲ୍ କରିବ, ସେତେବେଳେ ପ୍ରତ୍ୟେକ ଦୁନିଆ ତାକୁ ସମ୍ମାନ କରିବେ, ପ୍ରତ୍ୟେକ ସମସ୍ତେ ତାକୁ ସେଇଭଳି ରେସ୍ପେକ୍ଟ ଦେବେ। ତେଣୁ ଆପଣ ଆପଣଙ୍କ ସହିତ ଗୋଟିଏ କମିଟମେଣ୍ଟ କରନ୍ତୁ। ଆଟଲିଷ୍ଟ ଦିନକୁ ଗୋଟେ ଘଣ୍ଟା, 8 ଘଣ୍ଟା ବି ମୁଁ କହୁନି, ଗୋଟେ ଘଣ୍ଟା ପଢ଼ିବା ପାଇଁ କମିଟମେଣ୍ଟ କରନ୍ତୁ ଆଉ ସେଇ କମିଟମେଣ୍ଟ ଆପଣ ପୁରା କରନ୍ତୁ। କାହାକୁ କହିବା ଦରକାର ନାହିଁ। ଆପଣ ନିଜ ସହ ନିଜେ କମିଟମେଣ୍ଟ କରନ୍ତୁ କି ନା, ଆଜି ଯାହା ବି ହେଇଯାଉ ଅସୁବିଧା, ମୁଁ ଗୋଟେ ଘଣ୍ଟା ପଢ଼ିକି ଦେଖେଇବି। କନଷ୍ଟାଣ୍ଟ ନିଜ ପାଇଁ ପଢ଼ିବି, କିଛି ମନେ ରଖିବି, କିଛି ନୂଆ ଶିଖିବି। ଆଉ ଯେତେ ଅସୁବିଧା ଆସୁନା କାହିଁକି, ଯାହା ବି ହେଇଯାଉ, ନିଜ ସହିତ କରିଥିବା ସେଇ କମିଟମେଣ୍ଟକୁ ଯାହା ବି ହଉ ଆପଣଙ୍କୁ ପୁରା କରିବାକୁ ପଡ଼ିବ। ତେବେ ଯାଇକି ଆପଣ ନିଜ ନିଜ ନଜରରେ ଉଠିପାରିବେ, ନିଜେ ନିଜ ସହ ଆଖି ମିଶେଇ କଥା ହେଇପାରିବେ। ତାପରେ ଯାଇ ଦୁନିଆ ଆପଣଙ୍କୁ ରେସ୍ପେକ୍ଟ ଦେବ। ଆଜି ଦୁନିଆରେ ଯେଉଁମାନେ ସକ୍ସେସଫୁଲ୍ ହେଇସାରିଛନ୍ତି, ସେମାନଙ୍କର ଗୋଟେ ଖାସ୍ କଥା ହେଲା, ସେମାନେ ସବୁବେଳେ ନିଜ ସହିତ ନିଜେ କମିଟମେଣ୍ଟ କରନ୍ତି ଆଉ ତାକୁ ଫୁଲଫିଲ୍ କରନ୍ତି। ତେଣୁ ସେମାନେ ଆଜି ଏତେ ବଡ଼ ଲୋକ ହେଇପାରିଛନ୍ତି, ଏଇ ଷ୍ଟେଜ୍ରେ ଆସି ପହଞ୍ଚି ପାରିଛନ୍ତି। ଆରେ, ଆପଣ ଯଦି ନିଜ ସହ କରିଥିବା କମିଟମେଣ୍ଟ ଆଜି ପୁରା କରିପାରୁନାହାନ୍ତି, ତେବେ ଆପଣଙ୍କର ଜୀବନରେ କ'ଣ ଭ୍ୟାଲୁ ରହିଯିବ? ଆପଣ ତ ଆଉ କାହା ସହ କରିଥିବା କମିଟମେଣ୍ଟ କେବେ ପୁରା କରିପାରିବେନି। ଆପଣ ତ ଆପଣଙ୍କ ବାପା ମାଆଙ୍କୁ ଦେଇଥିବା ପ୍ରତିଶ୍ରୁତି କେବେ ପୁରା କରିପାରିବେନି। ତେଣୁ ପ୍ରତିଦିନ ଛୋଟ ଛୋଟ ଡିସିସନ୍ ନିଅନ୍ତୁ, ଗୋଟିଏ ବି ହେଲେ ଡିସିସନ୍ ନିଅନ୍ତୁ ଆଉ ତାକୁ ଯେକୌଣସି ପରିସ୍ଥିତିରେ ବି ତାକୁ ପୁରା କରିକି ଦେଖାନ୍ତୁ। ଛୋଟ ଛୋଟ କମିଟମେଣ୍ଟ କରିବା ଆରମ୍ଭ କରିଦିଅ। କିଛି ବଡ଼ କରିବା ଟୋଟାଲ୍ ଛାଡ଼ିଦିଅ। ସେଇ ଛୋଟ ଛୋଟ କମିଟମେଣ୍ଟ, ଗୋଟେ ଘଣ୍ଟା ପଢ଼ିବାର କମିଟମେଣ୍ଟ ଆପଣଙ୍କୁ ଧୀରେ ଧୀରେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 8 ଘଣ୍ଟା ପର୍ଯ୍ୟନ୍ତ ନେଇଯିବ, ଆପଣ ନିଜେ ବି ଜାଣିପାରିବେନି। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା, ବାହାର ଲୋକଙ୍କ ଉପରେ, ବାହାର ଦୁନିଆ ଉପରେ ବ୍ଲେମ୍ କରିବା ଅପେକ୍ଷା ଆପଣ ନିଜ ନିଜକୁ ବ୍ଲେମ୍ କରନ୍ତୁ। ନିଜେ ନିଜ ଭିତରୁ ଦେଖନ୍ତୁ, ପ୍ରୋବ୍ଲେମଟା ଆପଣଙ୍କ ଭିତରେ ଅଛି। ଆପଣଙ୍କର ନ ପଢ଼ିବା ପ୍ରୋବ୍ଲେମ୍ କେବଳ ଆପଣଙ୍କୁ ଜଣା, ଆଉ କାହାର ବି ଭୁଲ ନାହିଁ ବାହାରେ। ହୁଏତ ଆପଣ ଏମିତି ବାହାନା ଦେଇପାରନ୍ତି, ଆଜି ଦେହ ଭଲ ଲାଗୁନି, ଆଜି ଲାଇନ୍ ନାହିଁ, ଆଜି କାହିଁ ମନ ହେଉନି, ଆଜି ଘରକୁ ଗେଷ୍ଟ ଆସିଛନ୍ତି। ଏଇସବୁ ବାହାନା ଦେଇ ଆପଣ ପଢ଼ିବାକୁ ହେଳା କରିପାରନ୍ତି, ପଢ଼ିବାକୁ ନ ଚାହିଁପାରନ୍ତି। କିନ୍ତୁ ଆପଣ ଭୁଲି ଯାଆନ୍ତି, ଏ ସବୁ କାମରେ ଆପଣ ଫୋନ୍ ଚିପି ପାରିବେ, କାହା ସହିତ ଗପି ପାରିବେ, ବସିପାରିବେ, ଉଠିପାରିବେ, ହସିପାରିବେ, କିନ୍ତୁ ପାଠ ପଢ଼ିପାରିବେନି। ଏଇଟା କେବଳ ଆପଣଙ୍କ ଉପରେ ନିର୍ଭର କରେ, ଆପଣ କେଉଁ ଡିସିସନ୍ ନେବେ। ଆପଣ ନିଜ ସହିତ କମିଟମେଣ୍ଟ କରନ୍ତୁ, ଠିକ୍ ଡିସିସନ୍ ନିଅନ୍ତୁ, ତାପରେ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚି ପାରିବେ ଆପଣ। କିନ୍ତୁ ମୋର ଗୋଟେ କଥା ମନେ ରଖନ୍ତୁ, ଆପଣ ଚାହିଁଲେ ଠିକ୍ ଡିସିସନ୍ ନେଇପାରିବେ, ଆପଣ ଚାହିଁଲେ ଭୁଲ ଡିସିସନ୍ ନେଇପାରିବେ। ଆପଣ ଚାହିଁଲେ ଦିନସାରା ଶୋଇକି ହିଁ ରହିପାରିବେ, ଆପଣ ଚାହିଁଲେ କିଛି ବଡ଼ କରି ଦେଖାଇ ପାରିବେ। ଆପଣ ଚାହିଁଲେ ଆପଣଙ୍କ ଜୀବନକୁ ସୁଧାରି ପାରିବେ, ଆପଣ ହିଁ ଚାହିଁଲେ ଆପଣଙ୍କ ଜୀବନକୁ ନଷ୍ଟ କରିପାରିବେ। ଆଉ ଏଥିରେ କାହାର ଫରକ ପଡ଼େ ନା। ଆପଣ କିଛି ନ କରିକି ପୁରା ଦିନ ଶୋଇ ରହିଲେ ବି କାହାର କିଛି ଫରକ ପଡ଼େ ନା। ଦୁନିଆ ତା ବାଟରେ ଚାଲିଥିବ। ଆପଣଙ୍କର ଭଲ ମନ୍ଦ ଆପଣଙ୍କୁ ହିଁ ଡିସିସନ୍ ନେବାକୁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଲାଇଫ୍ର ପ୍ରତିଟି ଷ୍ଟେଜ୍ରେ, ପ୍ରତିଟି ଷ୍ଟେପ୍ରେ, ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ଠିକ୍ ଡିସିସନ୍ ନିଅନ୍ତୁ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଏଇସବୁ କଲା ପରେ ଆପଣ ଧୀରେ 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 ଆପଣଙ୍କ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବେ। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଆଉ ଆଗକୁ ସେୟାର କରନ୍ତୁ, ଯାହାଫଳରେ ଆମେ ଅଧିକ ମୋଟିଭେସନାଲ୍ ଭିଡ଼ିଓ ବନେଇ ପାରିବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।